ପିଲାମାନେ, ବର୍ତ୍ତମାନ କିପରି ଜାଣିବା ସାନରୁ ବଡ଼ କ୍ରମ? ଠିକ୍ ଅଛି ନା? ବେଳେବେଳେ ପ୍ରଶ୍ନ ମଧ୍ୟ ପକାଉଛେ ଆମେ। ସାନରୁ ବଡ଼ କ୍ରମ ଜାଣିବା ପାଇଁ ତୁମକୁ ଗୋଟେ ସହଜ ଉପାୟ ମୁଁ ଶିଖାଉଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଘର, ଏପରି ଯେତେଟା ସଂଖ୍ୟା ଥିବ ତୁମେ ସେତେଟା ଟେବୁଲ୍ କରିଦେବ। ମୁଁ ଗୋଟେ 1, 2, 3, 4, 5ଟା ଘର ତୁମର ନେଇଛି। ଠିକ୍ ଅଛି ନା? ମନେକର ସଂଖ୍ୟା ଗୁଡ଼ିକ ଲେଖୁଛି 2, 3, 5, 7, 8, 1। ଠିକ୍ ଅଛି? 4, 3, 1, 0, 0, 5, 3, 2, 5, 1, 6, 9, 7, 4, 5, 6, 1, 0, 2, 1, 1, 3, 0, 4। ସବୁ ଘର ଫିଲ୍ଅପ୍ ହେଇଗଲା। ଠିକ୍ ଅଛି ନା? ଏଇଟା ସବୁ ଗୁଡ଼ାକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ପ୍ରଥମେ କ'ଣ ଦେଖିଛି? ସାନରୁ ବଡ଼ କ୍ରମ ଦେଇଛି। ସବୁଠୁ ସାନ ଗଣିବା, ମୁଁ ପ୍ରଥମେ ଲକ୍ଷ୍ୟ ଘରକୁ ଦେଖିବି। ୟା ଭିତରେ ସବୁଠୁ ସାନ କିଏ? 2। ଏଠି 2। ଆଚ୍ଛା, ଏ ତ କନଫ୍ୟୁଜ୍ ହେଇଗଲା ପୁଣି। ସାନ ଗୋଟେ ହେଇଥିଲେ ସିନା ତାକୁ ପ୍ରଥମେ ଲେଖିଥାନ୍ତେ। 2ଟା 2 2 ପଳେଇ ଆସିଲା। ଠିକ୍ ଅଛି। ସେଇ 2ଟା ଘରର ଯେଉଁ ଛୋଟ ଥିଲା 2, ଏସବୁ ଭିତରେ ସେଇ 2ଟାର ଅୟୁତ ଘରକୁ ଲକ୍ଷ୍ୟ କରିବାକୁ ଯିବା। ଏଠି 3, ଏଠି 1। ଗୋଟେ 3, ଗୋଟେ 1। କିଏ ସବୁଠୁ ସାନ? 3, 1 ନା 1? ହଁ, 1 ହେଲା ସାନ। ତେଣୁ ମୁଁ ୟାକୁ ଲେଖିବି ପ୍ରଥମ। ଏଇ ସଂଖ୍ୟାଟାକୁ ମୁଁ ଲେଖିବି କେତେ? ପ୍ରଥମ। ଏଇ ସଂଖ୍ୟାଟାକୁ ଲେଖିବି ଦ୍ୱିତୀୟ। ଠିକ୍ ଅଛି। ତାପରେ ଆଉ ଯେଉଁ 3ଟା ବଳିଲା, 4, 3, 7କୁ ଦେଖ। ଏହାଠୁ ସବୁଠୁ ଛୋଟ କିଏ? 3, ଏଇଟା ତୃତୀୟ। ତାଠୁ ବଡ଼ 4, ଏଇଟା ଚତୁର୍ଥ। ତାପରେ ଲାଷ୍ଟ ଏଇଟା ପଞ୍ଚମ। ତେଣୁ ମୋର ଅର୍ଡ଼ର ତିଆରି ହେଇଗଲା। କେଉଁଟା ପ୍ରଥମ, କେଉଁଟା ଦ୍ୱିତୀୟ, କେଉଁଟା ତୃତୀୟ, କେଉଁଟା ଚତୁର୍ଥ ଲେଖିବି, ଏଭଳିଆ ଜାଣିପାରିଲି। ତେଣୁ ମୁଁ ସଂଖ୍ୟା ଗୁଡ଼ିକ ବର୍ତ୍ତମାନ ସଜାଇବାକୁ ଚେଷ୍ଟା କରିବି। 2, 1, 1, 3, 0, 4, ଏଇଟା ସବୁଠୁ ଛୋଟ। ଠିକ୍ ଅଛି ନା? ତାଠୁ ଦ୍ୱିତୀୟରେ କିଏ? 2, 3, 5, 7, 8, 1, ଏଇଟା ତାଠୁ ବଡ଼। ଠିକ୍ ଅଛି। ତୃତୀୟରେ କିଏ ଅଛି? 3, 2, 5, 1, 6, 9। ତାଠୁ ବଡ଼ କିଏ ଅଛି ପିଲାମାନେ? 4,31,005। ତାଠୁ ବଡ଼ କିଏ ଅଛି ଦେଖିବା ସଭା ଶେଷରେ, 4, 5, 6, 1। ଠିକ୍ ଅଛି। ଏଇଭଳି ଭାବରେ ତୁମେ ମୁଁ କ'ଣ ସାନ ବଡ଼ ଜାଣିପାରିଲ। ସାନରୁ ବଡ଼ କ୍ରମରେ ଆମେ ୟାକୁ ଲେଖିପାରିଲେ। ଠିକ୍ ଅଛି ନା? ପ୍ରଥମେ ଲକ୍ଷ୍ୟ ଘରକୁ ଦେଖିଲେ, ଲକ୍ଷ୍ୟ ଘର ଯେଉଁଗୁଡ଼ାକ ସମାନ ହେଇଗଲା, ତାପରେ ଅୟୁତ ଘରକୁ ଗଲେ। ନଚେତ ଲକ୍ଷ୍ୟ ଘରରେ ବି ଆମର କାମ ହୋଇଯାଇଥାନ୍ତା। ଠିକ୍ ଅଛି ନା? ଜାଣିପାରିଲ ପିଲାମାନେ? ଏଇ ଶୈଳୀରେ ଦେଖ, କରିବାକୁ ଚେଷ୍ଟା କର, ତୁମ ନିର୍ଭୁଲ ଉତ୍ତର ବାହାରିବ ଏବଂ ଭୁଲ ହେବାର ଚାନ୍ସ କମ୍ ରହିବ। ଠିକ୍ ଅଛି, ଧନ୍ୟବାଦ।